केरकेरा नमस्कार बा समस्त आमर केबीसी रे आज जो प्रकार प्रश्न पचरा समस्त किए कही पारियोनी चलो स्टार्ट करी आम शो रो ना कोणा बाल्टी चोरो चलो शुरू करिबा आम शो ଆଜି ଆମ ଶୋକୁ ଯିଏ ଆସିବାକୁ ଯାଉଛନ୍ତି ସେ ହେଉଛନ୍ତି ଶ୍ରୀଲଙ୍କାର ନୂଆ ରାବଣ ମହାରାଜ। ଆଜି ଆମ ଶୋରେ ଆସିବେ ଆଉ କଣା ବାଲ୍ଟି ଚୋ କେବିସି ଶୋରେ ସେ ପ୍ରଶ୍ନର ଉତ୍ତର ଦେବେ। ତା ପୂର୍ବରୁ ଚାଲନ୍ତୁ ଆମେ ମୋଟୁ ଭାଇନାଙ୍କୁ ଡାକି କିଛି ପ୍ରଶ୍ନ ପଚାରିବା ଆମର ରାବଣଙ୍କର ବିଷୟରେ। ଆଜି ଯିଏ ଆସିବାର ଯାଉଛନ୍ତି ସେ ହେଉଛନ୍ତି ଶ୍ରୀଲଙ୍କାର ନୂଆ ରାବଣ। ତାଙ୍କର ଗୁଡ଼ ହାତରେ ସବୁବେଳେ ଖାଲି ବାଳ ବାଳ ବାଳ। ଏତେ ଡେରି ନ କରି ଚାଲନ୍ତୁ ଡାକିବା ଆମର ମହାରାଜ ରାବଣକୁ, ଯିଏ ଆମର କଣା ବାଲ୍ଟି ଚୋର ସୋରେ ଆପଣଙ୍କୁ ଆନ୍ସର କହିବେ। ଚାଲନ୍ତୁ ଡେରି ନ କରି ତାଙ୍କୁ ଡାକିଦେବା। ସେତେବେଳୁ ପଁ ପଁ କରୁଛି ଏଥର ଆନ୍ସର ତ ମୁଁ ପଳେଇର ଆଉ ସେ ପଁ ପଁ କରନା ହେଲା, ନହେଲେ କୁଟେ ମାରି ଯେ ଆଖରେ କି ନାଗିବ ଯେ। ମତେ ମାରିବା ଆଗରୁ ତୁ ଗୋଟେ କଥା ଭାବିବାର ଥିଲା। ମତେ ଡାକିଛୁ ଏଠିକି ପାଇଁ ତୁ ମତେ କହ ତମ ଇଣ୍ଡିଆରେ ପାଦ ପକେଇଲେ ମତେ ପୂର୍ବ ଜନ୍ମର କଥା ମନେ ପଡୁଛି। ଯାହା କରିବାର ଅଛି 5 ମିନିଟ୍ ଭିତରେ କରେ, ନହେଲେ ତତେ ଏଠି ମୁଁ ମାରିକିରି ପୁଣି ଥରେ ସୀତା ପିତା ମିତା ଚିତା କୁତା ସମସ୍ତଙ୍କୁ ଅପହରଣ କରି ନେଇଯିବି। ହଉ ହଉ ବା ମାଷ୍ଟର ହଉ ଆଜି ବେଲେ ଆପଣଙ୍କୁ ଆମ ଶୋ ଡାକାଇଛି କେବିସି ମାନେ କଣା ବାଲ୍ଟି ଚୋର ଏଇଠି ପ୍ରଶ୍ନ ପଚରା ହଉଛି ଆଉ ତମେ ପ୍ରଶ୍ନ କହିବ ଆମେ ପ୍ରଶ୍ନ କହୁ ତମେ ଉତ୍ତର କହିବ ଆଉ ଯାହା ଜିତିବା କଥା ଜିତିବା ଆଉ ହେଲା। ମାଦ ହବ ବୋଲେ ମୁଁ ପ୍ରଶ୍ନ ପଚାରିବି ତମେ ଆନ୍ସର କହିବ ହେଲା। ଚାଲ ଶୋ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଚାଲନ୍ତୁ ଆମ ଶୋ ଷ୍ଟାର୍ଟ କରିବା। କଣା ବାଲ୍ଟି ଚୋର ମାନେ କେବିସି। ତୁ ଯୋଉଟା କରିବାର ଅଛି ଜଲ୍ଦି ଜଲ୍ଦି କରେ, ମୁଁ ଗଲେ ମୋର ମନ୍ତ୍ରିମଣ୍ଡଳ ସେଇଠି ଅପେକ୍ଷା କରିଥିବେ। ଶୋ ତ କମ୍ପ୍ୟୁଟର ଭାଇନା ଆମକୁ ପ୍ରଥମ କୋଶ୍ଚିନ୍ଟି ଦିଅନ୍ତୁ, ଆମେ ପଚାରିବୁ ରାବଣ ଭାଇନାଙ୍କୁ। ତ କମ୍ପ୍ୟୁଟର ଭାଇନା ଦିଅନ୍ତୁ ଆପଣଙ୍କର କୋଶ୍ଚିନ୍। ଏଇ ଯଦି କୋଶ୍ଚିନ୍ର ଆନ୍ସର ଆପଣ ଠିକ୍ ଦେବେ ତାହେଲେ ଆପଣଙ୍କୁ ମିଳିବ ଏଠି ମୋଟୁଙ୍କ ହାତରୁ ଗରମା ଗରମ ସିଙ୍ଗଡ଼ା। ତ ଚାଲନ୍ତୁ କୋଶ୍ଚିନ୍ ନମ୍ବର 1, ମଣିଷକୁ ଜୋରରେ ଝାଡ଼ା ଲାଗିଲେ କ'ଣ କରିବା ଉଚିତ? ଆପଣ ରାବଣ ମହାଶୟ ଏଇ ଆନ୍ସରଟି ଆପଣ ଦିଅନ୍ତୁ। ଆପଣ ଆନ୍ସର ସଠିକ୍ ଦେଲେ ଆପଣଙ୍କୁ ମିଳିବ ମୋଟୁ ହାତରୁ ଗରମା ଗରମ ସମୋସା। ଆପଣଙ୍କର ଟେବୁଲ ପାଖରେ ଆପଣଙ୍କର ଆନ୍ସର ଆପଣଙ୍କ କମ୍ପ୍ୟୁଟରରେ ଦିଶୁଥିବ। ଆପଣ 30 ସେକେଣ୍ଡ ଭିତରେ ଆମକୁ ଆନ୍ସର ଦିଅନ୍ତୁ। ଆପଣଙ୍କୁ ଦେଖାଯାଉଥିବା ଆନ୍ସରଟି ହେଉଛି ଲେଟ୍ରିନ୍ ଯିବା ଉଚିତ, 2 ଧାଇଁବା ଉଚିତ, 3 ଖାଇବା ଉଚିତ, 4 କେମିତି ଲାଗିବ ଯେ। ଫଟାଫଟ ଆମକୁ ଉତ୍ତର ଦିଅନ୍ତୁ ରାବଣ ଭାଇନା, ଆପଣଙ୍କର ଉତ୍ତର ଆମେ ଚାହିଁ ବସିଛୁ, ଦିଅନ୍ତୁ ଜଲ୍ଦି। ଆନ୍ସର ହଉଛି କେମିତି ନାଗିବ ଯେ। ଆପଣଙ୍କର ଆନ୍ସରଟି ପୁରାପୁରି ଭୁଲ ଅଟେ। କାହିଁକି? ଏଇଟା ହବ ଲେଟ୍ରିନ୍ ଯିବା ଉଚିତ। କାହିଁକି ନା ମଣିଷକୁ ଝାଡ଼ା ଲାଗିଲେ ଲେଟ୍ରିନ୍ ଯାଆନ୍ତି। ତ ରାବଣ ଭାଇନା ଆପଣ ନେକ୍ସଟ ରାଉଣ୍ଡ ଖେଳି ପାରୁନାହାନ୍ତି, ସେଥିପାଇଁ ଆପଣଙ୍କୁ ଆମ ଶୋ ଛାଡ଼ିକି ଯିବାକୁ ପଡ଼ିବ। ଫ୍ରେଣ୍ଡସ୍ ଆର ଥରକୁ ଦେଖା ହେଲେ ଶୋ ଟିକେ ଆଗକୁ ବଢ଼େଇବା। ଜୟ ଜଗନ୍ନାଥ।